ଏବେ ତ ପପୁଲାର ହେଇକି ଅଛି ଏଇନା, ମାନେ ଫଟୋ ଫଟୋ ଉଠାଉଛନ୍ତି ଯୁଆଡ଼େ ଗଲେ ବି, ମାନେ କହୁଛନ୍ତି ଭାଇ ଆଉ ତମ ସେଲ୍ଫି ଦିଅ, ମାନେ ନଉଛନ୍ତି ଗୀତ ଫିତ ବି ମୋ ପାଖରେ ଆଣିକି ବି ବଜାଉଛନ୍ତି ପିଲା। ମାନେ ମୁଁ ଘରୁ ବାହାରିଲି ମାନେ ରୋଡ ଘାଟରେ ଚାରିଆଡ଼େ ମୋର ସେଲ୍ଫି ଫେଲ୍ଫି ନଉଛନ୍ତି, ଗୀତ ଫିତ ବି ମଧ୍ୟ ବାହାରିଛି। ମତେ ଟିକେ ଏଇନା ଭଲ ଲାଗୁଛି। ଆଉ କୌଣସି ବି ପୁଅମାନେ ଏମିତି ମାନେ ଫସନ୍ତୁନି, ଆଉ ଅଟୋ ଚଲେଇବା ତ ଯାଇକି ମୁଁ ଏମିତି ହବ ବୋଲି ମୁଁ ଜାଣିନଥିଲି, ହେଇଗଲି ଆଉ ଆଉ କ'ଣ କରିବି। କଣ କଣ ସବୁ ବାହାରୁ ଗଲାବେଳେ ସବୁ କଣ କଣ ହଉଛି ତମ ସହିତ? ସବୁ ଗୀତ ଫିତା ଆଣି ଲୋକ ସବୁ ଦେଖଉଛନ୍ତି ଅଟୋରେ, ମାନେ କି ଚାଲି ଚାଲି ଗଲେ ଲୋକ ଅନଉଛନ୍ତି, ମତେ ସବୁ ଫଟୋ ଉଠଉଛନ୍ତି, ସେଲ୍ଫି ନଉଛନ୍ତି। ମାର୍କେଟ ବି ଯାଇଥିଲି, ସେଲ୍ଫି ଫେଲ୍ଫି ଲୋକ ନଉଛନ୍ତି। ଆଉ ଗୀତ ଫିତ ବି ବାହାରିଛି, ବହୁତ ବାହାରିଛି ଗୀତ ଫିତ ବି ବାହାରିଲା ପରେ। ଆଉ କୌଣସି ବି ପୁଅ ପିଲା ବି ଆଉ ଏମିତି ମାନେ କି କୌଣସି ନାରୀ ଜାତି ମାନେ ଝିଅମାନେ ବି ନାରୀ ଝିଅମାନେ ବି ଏମିତି କେଉଁ ପୁଅ ପିଲାକୁ ଫସେଇକି ଏମିତି ମାନେ ମାନେ ଏମିତି ଭାଇରାଲ କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଏଇ ଯୋଉ ଗୀତ ସବୁ ବାହାରିଲାଣି ଶୁଣିଛୁ ନା ଶୁଣେ ନା? ଗୀତ ଶୁଣୁଛି ପ୍ରାୟ ସାଙ୍ଗ ମୋର ମାନେ ଶୁଣଉଛନ୍ତି ଆଣି। ସାଙ୍ଗ କଣ କହୁଛନ୍ତି କି କଣ କଲୁ ଯେ ଏମିତି ଅଟୋରେ ନେଇକି ମାନେ ତୋର ମାନେ ଭାଇରାଲ ପୁରା ଭାଇରାଲ ମାନେ ସୋସିଆଲ ମିଡିଆରୁ ପୁରା ତୋର ପୁରା ଭାଇରାଲ ହେଇଗଲୁ ପୁରା। ପୂର୍ବରୁ ଗୋଟେ ସାଧାରଣ ଜୀବନ ଥିଲା, ଏବେ ଗଲେ ଲୋକ ଫଟୋ ଉଠାଉଛନ୍ତି, ସବୁ ଲୋକ ଚିହ୍ନିଛନ୍ତି ଜାଣୁଛନ୍ତି, କେତେ ଗର୍ବ ଲାଗୁଛି, କେତେ କଣ ମାନେ ଫିଲ୍ ହଉଛି? କଣ ଫିଲ୍ ହଉଛି ଆଉ ମାନେ ଅଟୋରେ ଏମିତି ଯାଉଥିଲି ମାନେ ଭଡ଼ା ଫଡ଼ା ନେବା ବିଷୟରେ ଏମିତି କରି ମୋତେ ଝିଅଟା ଆକ୍ଚୁଆଲି ଫସେଇ ଦେଇଥିଲା, ଫସେଇବା ଦେବା ଯୋଗୁଁରୁ ସେ ଏମିତି ମିଡ଼ିଆ ଫିଡ଼ିଆ କଲା ପରେ ମୁଁ ଭାଇରାଲ ହେଲି ଆଉ। କିଏ କାହାକୁ ଷଡ଼ଯନ୍ତ୍ର କ'ଣ ଥିଲା କ'ଣ ହେଲା? ହଁ ଏଇଟା ତ ଷଡ଼ଯନ୍ତ୍ର ହେଇକି ହିଁ ଅଛି, ଷଡ଼ଯନ୍ତ୍ର ହେଇକି ହିଁ ଏତିକି କାମ ହେଇଛି, ନହେଲେ ଏତିକି ହେଇନଥିଲା। ଷଡ଼ଯନ୍ତ୍ର ଏବେ ପୁରା ପପୁଲାର ଏବେ, ହଁ ଏବେ ତ ପପୁଲାର ହେଇକି ଅଛି ଏଇନା। ଆଗକୁ କ'ଣ ଭାବିଛ କ'ଣ? ଆଗକୁ ଯଦି ସୁଯୋଗ ଦେବେ, ଆଗକୁ ଯଦି ଯିବା ଯଦି ସୁଯୋଗ ଦେବେ ହେଲେ ଯିବି ଆଉ କ'ଣ। ଆଉ ଏ ପ୍ରକାର କେବେ ମାନସିକତା ଆସିବ କି? ନାଇଁ ଆଉ କେବେ ବୋଲି କୁହ ସେଟା, ଆଉ କେବେ ବି ମାନସିକତା ଆସିବନି। ଆଉ ଯେଉଁମାନେ ଯେଉଁ ପିଲାମାନେ ପଥଭ୍ରଷ୍ଟ ହେଉଛନ୍ତି, ଭୁଲ କରୁଛନ୍ତି, ଏମିତି ଫସୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବ? ଭାଇ ଏମିତି ହେଲେ ଆଉ କେବେ ହେଲେ ମାନେ କରନ୍ତୁ ନାହିଁ, ମୁଁ କହିଦେଉଛି। ମୁଁ ଅଟୋ ଚଲେଇରି ମାନେ ଭଡ଼ା ଫଡ଼ା ନେବା ଭିତରେ ଏମିତି କରି ମୋତେ ଫସେଇଲା ନା, ମୁଁ କ'ଣ କହୁଛି ଯେ ଆଉ ଏମିତି ବି ମାନେ କମ୍ ବୟସ ମାନେ ଯେଉଁ ଲୋକ ସ୍ତ୍ରୀ ଲୋକମାନେ ଯେଉଁ ଫସଉଛନ୍ତି ସେଇଟା ନ ଫସାନ୍ତୁ। ଆଉ ମୋ ଭାଇମାନଙ୍କୁ ବି କହୁଛି ସତର୍କତା ଟିକେ ଚଳନ୍ତୁ, ବିବାହିତ ମହିଳାମାନେ ଏମିତି ମାନେ ମାନେ ଫସାନ୍ତୁନି କାହାକୁ ବି, ଫସେଇକି ମାନେ ଏମିତି ମାନେ ହାଇଲାଇଟ୍ କରନ୍ତୁ ନାହିଁ ଦୟାକରି। ମୁଁ ହାଇଲାଇଟ୍ ହେଇଯାଇଛି, ବହୁତ ହାଇଲାଇଟ୍ ହେଇଯାଇଛି। ମୁଁ ଏବେ ଛଅଟା ଗୀତ ଶୁଣିସାରିଲିଣି, ଛଅ ସାତଟା। ଯିବି ଲୋକମାନେ ବି ମାନେ ଗୀତ ଫିତ କାଢ଼ିକି ମାନେ ହାଇଲାଇଟ୍ ହେଇକି ମାନେ ମାନେ ତାଙ୍କେ ପଇସା କମେଇଲେଣି। ମୁଁ ତ ଅସୁବିଧା ପଡ଼ିଛି ନା, ମୋ ନାଁ ତ ନେଇ ଚର୍ଚ୍ଚା ଚାଲିଛି ଏଇନା ମାନେ ସାରା ଓଡ଼ିଶାରେ ନା। ଆଉ ମୋତେ ଯଦି ଆଗକୁ ନେବେ ମୁଁ ବି ମାନେ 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 ଆଗକୁ ଯିବି ଆଉ। ଯେ ଗୀତ ଗୀତରେ କ'ଣ ସବୁ ଆସୁଛି କ'ଣ ହେଉଛି ସତ ନା ମିଛ? ହଁ ଗୀତ ତ ବାହାରିଛି, ସେଇଟା ତ ମୁଁ କହିପାରିବିନି, ଗୀତ ବାହାରିଛି ଗ୍ୟାରେଣ୍ଟି, ଛଅ ସାତଟା ମୁଁ ଶୁଣିଲି। ଯେ ଲୋକମାନେ ତମକୁ ନେଇକି ଯଦି କିଏ ଭୁଲ ଧାରଣାରେ ଥିବ ଯେ ଟୁଙ୍ଗୁରୁ କ'ଣ ଭୁଲ କରିଛି ଠିକ୍ କରିଛି, ପୁରା ଘଟଣା ତାଙ୍କୁ ସ୍ପଷ୍ଟ ଭାବରେ କ'ଣ ବୁଝେଇବ? ପୁରା ଘଟଣା କ'ଣ ହେଇଥିଲା, ତମର କ'ଣ ଭୁଲ ଥିଲା, ତାର କ'ଣ ଭୁଲ ଥିଲା, ତମକୁ କେମିତି ଫସେଇ ଦିଆ ହେଲା? ମୋର କ'ଣ ଭୁଲ ଥିଲା? ସିଏ ତ ଝିଅଟା ମୋତେ ଫସେଇ ଦେଲା ନା, ଲୋକ କହୁଛନ୍ତି ଫସେଇ ଦେଲା ନା, ସେ ତ ଝିଅ ନୁହଁ, ସିଏ ତ ଝିଅ ନୁହଁ ବିବାହିତା ମହିଳା ଗୋଟେ, ସେଇ ଯୋଗୁଁ ସୁଯୋଗ ମିଳିଲେ ବି ଯିବି ଆଗକୁ ଯଦି ପପୁଲାର ହବକୁ। ଆହୁରି ଏବେ ମାର୍କେଟ ଯାଇଥିଲ ବାପାଙ୍କ ସହିତ ବୁଲୁଛ, କ'ଣ ଇଫେକ୍ଟ କ'ଣ? ମାନେ ଫଟୋ ଫଟୋ ଉଠାଉଛନ୍ତି ଯୁଆଡ଼େ ଗଲେ ବି, ମାନେ କହୁଛନ୍ତି ଭାଇ ଆଉ ତମ ସେଲ୍ଫି ଦିଅ, ମାନେ ନଉଛନ୍ତି ଗୀତ ଫିତ ବି ମୋ ପାଖରେ ଆଣିକି ବି ବଜାଉଛନ୍ତି ପିଲା, ଭାଇ ତମ ନାଁରେ ଏମିତି ଏମିତି ସବୁ ଗୀତ ବାହାରିଛି ଶୁଣ ଟିକେ। ଟୁଙ୍ଗୁରୁ ଭଳ ଯୋଉ ନାଁଟା ଥିଲା ତମର, ସେ ନାଁଟା ଏବେ କେତେ ଚର୍ଚ୍ଚା ହେଇଛି? ବହୁତ ଚର୍ଚ୍ଚା ହେଇ ସାରା ବିଶ୍ୱ ଚର୍ଚ୍ଚା ହେଇଗଲା। ଟୁଙ୍ଗୁରୁ ଭଳ ଏତେ ଚର୍ଚ୍ଚା ହବ ବୋଲି ଜାଣିଥିଲ କେବେ? ନା କେବେ ମୁଁ ଜାଣିନଥିଲି, କେବେ ଆଶା ବି କରିନଥିଲି ଏତେ ଚର୍ଚ୍ଚା ହେଇ ବୋଲି। ଯେ ଯୋଉ ସମସ୍ୟା ଭିତରେ ଫସିଲ, ତମ ନାଁରେ ଯେତିକି ବଦନାମୀ ହେଲା, ପରେ ଯୋଉ ସ୍ପଷ୍ଟୀକରଣ ରଖିଲ, ସତ କଥା କହିଲ, ଅନ୍ୟ ପୁଅମାନଙ୍କୁ କ'ଣ କହିବ? ଅନ୍ୟ ପୁଅମାନଙ୍କୁ କହୁଛି ଯେ କୌଣସି ବିବାହିତା ମହିଳା ହଉ କି କୌଣସି ଝିଅ ବି ହଉ, ଏମିତି ପୁଅ ପୁଅ ପିଲାମାନଙ୍କୁ ଫସାନ୍ତୁ ନାହିଁ। ଆଉ କୌଣସି ଭାଇମାନଙ୍କୁ ବି ମୁଁ କହିଦେଉଛି, ଏମିତିଆ ଝିଅମାନଙ୍କ ପଛରେ ମାନେ ହଇରାଣ କରିବା ପଛରେ ମାନେ ଏତେ ଭାଇରାଲ ନ ହେବା ପାଇଁ ବି ତାଙ୍କୁ କୁହନ୍ତୁ, କି ତାଙ୍କ ପଛରେ ବି ପଡ଼ନ୍ତୁନି। ଏମିତି ଅସୁବିଧା ଯେଉଁ ଝିଅମାନେ କରୁଛନ୍ତି ତାଙ୍କଠୁ ଟିକେ ଦୂରେଇ ଯାଆନ୍ତୁ, ମୁଁ କହୁଛି ଦୟାକରି।